ରୋଗ ସବୁଆଡ଼େ ଭୟଭୀତ ସୃଷ୍ଟି କରିଛି। ଭୂତାଣୁ ଜନିତ ଆଖି ରୋଗ ଶିଶୁଠାରୁ ବୃଦ୍ଧା ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଘାରିଛି ଏହି ଆଖି ରୋଗର ଭୟ। ପରିବାରରେ ଜଣଙ୍କ ପରେ ଜଣେ ଏହି ମାରାତ୍ମକ ଆଖି ରୋଗର ଶିକାର ହେଉଛନ୍ତି। ଏହା ସାଧାରଣତଃ ବାୟୁରେ ପ୍ରଭାବିତ ହୋଇ ଜଣଙ୍କ ପାଖରୁ ଅନ୍ୟ ଜଣଙ୍କୁ ସଂକ୍ରମିତ କରୁଛି। ଆଖିରେ ଯାଇ ବାଙ୍ଗଲା ହେଇଛି, ଆମ ଘର ସମସ୍ତଙ୍କୁ ବି ହେଇଛି, ଆଉ ତିନି ଦିନ ହେଲାଣି ମୋତେ ବି ହେଇଛି। ଆଉ ଆଖି ଖସ ଖସ କରୁଛି, ମୁଣ୍ଡ ବିନ୍ଧୁଛି, ଏଇ ଡ୍ରପ ପକାଉଛି। ଆଖିରେ ଏଇ ଲାଲ ପଡ଼ିଯାଉଛି, ଧାରା ବାହାରୁଛି, ଆଉ ଆଖି ଖୋଲି ହେଉନାହିଁ, ପଢ଼ି ହେଉନାହିଁ, ଆଖି କୁଣ୍ଡେଇ ହେଉଛି। ଘରେ ମୋତେ ହେଇଛି, ଆମ ଗାଁରେ ହେଇଛି, ସମସ୍ତଙ୍କୁ ମୋତେ ହେଇଛି, ତାପରେ ଆମ ଘର ଆଉ ସମସ୍ତଙ୍କୁ ହେବ। ଆମ ସଂଗଠନ ଆସିଛନ୍ତି, ସଂଗଠନ ଆସି ମେଡିସିନ ଦେଉଛନ୍ତି, ଡ୍ରପ ପକାଉଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇରେ। ଏ ବାବଦରେ ସ୍ଥାନୀୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ସଚେତନତା ବା ଏହି ଭୂତାଣୁ ଜନିତ ରୋଗର ନିବାରଣ ପାଇଁ କୌଣସି ପଦକ୍ଷେପ ନିଆଯାଉନାହିଁ, ଯାହାଫଳରେ ଅଧିକରୁ ଅଧିକ ଲୋକ ଏହି ରୋଗ ଦ୍ୱାରା ସଂକ୍ରମିତ ହୋଇ ହନ୍ତସନ୍ତ ହେଉଛନ୍ତି। ରୋଗୀଙ୍କୁ ସେବା ଦେବା ପାଇଁ ଅଖଣ୍ଡ ଭାରତ ମହାସଭାର ଓଡ଼ିଶା ସଭାପତି ଜଳେଶ୍ୱରପୁର ଗ୍ରାମରେ ପହଞ୍ଚି ଆଖି ରୋଗରେ ଆକ୍ରାନ୍ତ ଥିବା ରୋଗୀଙ୍କୁ ମାଗଣା ଚକ୍ଷୁ ପରୀକ୍ଷା କରିବା ପାଇଁ କହିବା ସହିତ ଆଖିରେ ଡ୍ରପ୍ ପକାଇବା ପରେ 200ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ମାଗଣା ଔଷଧ ଦେଇଥିଲେ। ଏଇଟା ବର୍ତ୍ତମାନ ଏଇ ସିଜିନ୍ ଚେଞ୍ଜରେ ହୁଏ, ଯେତେବେଳେ ଗରମ ଥଣ୍ଡା ହେଉଥାଏ ସେଇ ଟାଇମ୍ରେ ଏଇଟା ହୁଏ, ଏବଂ ଏଇଟା ଗୋଟେ ଡିଆଁ ରୋଗ, ଏଇଟା ପ୍ରାୟ ସବୁଆଡ଼େ ହୁଏ। ଆମେ ଏଠିକା ପରିସ୍ଥିତି ଦେଖି ଆମେ ଡକ୍ଟର ସାର୍ଙ୍କ ସାଙ୍ଗରେ କଥା ହେଇ ତାଙ୍କୁ ଆଣିକି ତା'ର ପ୍ରତିକାର ପାଇଁ ଆମେ ବ୍ୟବସ୍ଥା କରୁଛୁ, ଏବଂ ଯଥାଶୀଘ୍ର ଇଏ ଭଲ ହେଇଯିବ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଯେମିତି ଆମର ଭୋଗରେ ବାସିନ୍ଦା ଯଥାଶୀଘ୍ର ଭଲ ହେଇଯାଆନ୍ତୁ। ଏଇଟା ବେଶୀ ଦିନ ବି ରୁହେନି, ଦିନେ ଦୁଇ ଦିନ ଭିତରେ ଏଇଟା ଠିକ୍ ହୁଏ, ଏବଂ ତା'ର ଯାହା ଯାହା ମେଡ଼ିସିନ୍ ଦରକାର ସେ ମେଡ଼ିସିନ୍ ଗୁଡ଼ା ଦିଆହେଉଛି ଏବଂ ପକାଇ ଦିଆହେଉଛି ଆଖିରେ ଡ୍ରପ୍ ଗୁଡ଼ା, ଯେଉଁଟାକି ଠିକ୍ ହେଇଯିବ ଯଥାଶୀଘ୍ର। ନାଇଁ ଏଇ ଯେଉଁ ଆଖି ରୋଗ ଆଜିକାଲି ହେଉଛି, ଏଇଟା କଞ୍ଜକ୍ଟିଭାଇଟିସ୍ ଆମେ କହୁଛୁ, ଏଇଟା ଭାଇରାଲ କଞ୍ଜକ୍ଟିଭାଇଟିସ୍, ଯେମିତି ଅଲଗା ଭୂତାଣୁ ଜନିତ ରୋଗ ଯେଉଁଟା ହେଉଥିଲା, କରୋନା ଯେମିତି ହେଇଥିଲା, ସେମିତି ଏଇଟା ଭାଇରାଲ ଡିଜିଜ୍। ତ ଏଇଟାର କିଛି ପ୍ରତିକାର ନାହିଁ, କେବଳ ଆମେ ଆଣ୍ଟିବାୟୋଟିକ୍ସ ଡ୍ରପ୍ ଦେଉଛୁ ପ୍ରିଭେନ୍ସନ୍ କରିବା ପାଇଁ, ଇନଫେକ୍ସନ୍କୁ, ବ୍ୟାକ୍ଟେରିଆଲ ଇନଫେକ୍ସନ୍କୁ ପ୍ରିଭେଣ୍ଟ କରିବା ପାଇଁ ଦେଉଛୁ। ଆମ ପାଖରେ ଅଛି ଔଷଧ, ଅଛି, ଆମେ ସବୁ ରୋଗୀଙ୍କୁ ଦେଉଛୁ। ଆମେ କହୁଛୁ ସବୁବେଳେ ହାତ ଧୁଅନ୍ତୁ, ଯେମିତି ଆଗ ଶିଖା ହେଇଥିଲା, ହାତ ଧୁଅନ୍ତୁ, ଆଖିରେ ଲଗାନ୍ତୁନି ହାତ, ତ ଏ ରୋଗରୁ ମୁକ୍ତି ମିଳିବ, ଆଉ କିଛି ଏହାର ଉପାୟ। କେବଳ ସ୍ଥାନୀୟ ସ୍ୱାସ୍ଥ୍ୟ ବିଭାଗ ହସ୍ପିଟାଲ ସେବା ଯୋଗାଉଥିଲା ବେଳେ ଗ୍ରାମାଞ୍ଚଳରେ କେବେ ଓ କେତେ ତତ୍ପର ହୋଇ ଏହି ସଂକ୍ରମଣକୁ ରୋକିବାରେ ପ୍ରଚେଷ୍ଟା କରୁଛି ଏବଂ ସ୍ୱାସ୍ଥ୍ୟ ବିଭାଗର ଚେତା ପଶୁଛି, ତାହା ଦେଖିବାକୁ ବାକି ରହିଲା। ଭୋଗରାଇରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।